নমস্কার সাগ মানে আশা করছি আপনার মানে সমস্ত ভালো থে তো মু আপন মান সহ বহু বড়িয়া কিচেন টিপসটি আজকে সেয়ার করা যাচ্ছি তো মানে তো জাঁথি আমার ঠাকুর ঘরে যে পিতল বাসন র তা কে কলা পড়ি যায় তো মু আপন মান সহ সেয়ার করবি যে আপনার মাজিলে পুরা সুনা ভেবে চকচক করি তো চালু দেখবো এইটি গোটি কন করেছি না ব্যবহার করা যাই দীপক নেইছি। তাকু চপরের গ্রেট করিছে যেমন আমি কাকুড়ি গ্রেট করুচে তো আমে মানে কম করীপ ব্যবহার করে সারা পরে ফিঙ্গি দেচে তো সাং মানে আজ দীপু ফিঙ্গি না দীপ বহু কামরে আসি থাকে আমার ব্যবহার করা পরে মধ্যে। তো সাং মানে এই পেষ্টটি যাদু মাটি কহিলেনি কিছু কম হব না এই কেষ্ট্রে বাসন পরে সুনা ভলে পুরো চকচক করব পুরা হলদী গণ্ঠি ভেয়া মুজে হি ব্যবহার করুচি তো চালু দেখা এবার কমিটি মু করু দীপক গ্রেট করে সারা পরে যে পাউডর নেই মুরকই গোটি চামচ লুণ নেই যাচ্ছি ଏବଂ ଫାଳେ ଲେମ୍ବୁର ରସକୁ ଚିପୁଡ଼ି ନେଉଛି ଏବେ ତିନୋଟି ଯାକ ସାମଗ୍ରୀକୁ ଭଲ ଭାବରେ ମିଶ୍ରିତ କରିଦେବା ଗୋଟିଏ କଥା ମନେ ରଖିବେ ପାଣି ସେଥିରେ ମିଶାଇବେନି ପଛେ ଲେମ୍ବୁ ରସ ମିଶାଇବେ କିନ୍ତୁ ପାଣି ମିଶାଇବେନି ତ ଦେଖନ୍ତୁ ମୋର ଏଇଠି ପିତ୍ତଳ ଢାଳଟି କେତେ କଳା ପଡ଼ିକି ଅଛି ଭଲସେ ଦେଖିନିଅନ୍ତୁ ତ ବିଶ୍ୱାସ କରିବେନି ପେଷ୍ଟଟି ଯେଉଁ ଜାଗାରେ ଲଗାଇଦେବା ଆମେ ପିତ୍ତଳ ବାସନର ସେଇ ଜାଗାଟି ପୁରା ସୁନା ଭଳିଆ ଚକଚକ୍ କରିବ ଏବେ ମୋର ଢାଳଗୁଡ଼ିକ ମୁଁ ମାଜି ସାରିଛି ଧୋଇକି ଦେଖିବା ଚାଲନ୍ତୁ କେମିତି ସଫା ହୋଇଛି ତ ଆପଣମାନେ ଦେଖିପାରୁଥିବେ ମୁଁ ବାସନ ଧୋଇଲାବେଳେ ବି ସେ କେତେ ଜୋରରେ ଚକଚକ୍ କରୁଛି ପୁରା ମାନେ କ୍ୟାମେରାରେ ତ ଏତେ କ୍ଲିୟର ଆସୁନି କିନ୍ତୁ ପାଖରେ ତ ଏତେ ସୁନ୍ଦର ଭାବରେ ଦେଖାଯାଉଥିଲା ପୁରା ସୁନା କି ସୁନା ସେମିତିର ଦିଶୁଥିଲା ପୁରା ଆପଣମାନେ କେବେ ମୁଁ କହିଲି ବିଶ୍ୱାସ କରିବିନି ଆପଣମାନେ ଗୋଟେ ଥର ବ୍ୟବହାର କରନ୍ତୁ ଜାଣିପାରିବେ ଆଉ କମେଣ୍ଟରେ ମୋତେ କହିବେ ମୁଁ ମିଛ କହୁଛି କି ସତ କହୁଛି ଏତେ ଖୁସି ଲାଗିବ ବାସନ ମାଜି ସାରିଲା ପରେ ଦେଖିକି ଆପଣମାନଙ୍କୁ ଆପଣମାନେ ମୋତେ ନିହାତି ଭାବରେ କମେଣ୍ଟରେ କହିବେ ତ ଏଇଠି ଦେଖନ୍ତୁ ସୁନା ଭଳି କେମିତି ଚକଚକ୍ କରୁଛି ଗୋଟେ ପଟେ ସୁନା ରଖିବା ଗୋଟେ ପଟେ ପିତ୍ତଳ ବାସନକୁ ରଖିବା ତ ଜଣାପଡ଼ିବନି ସୁନା କେଉଁଟା ପିତ୍ତଳ କେଉଁଟା তো সাং মানে মোৰ বিশ্বাস আপোনাক ভিডিঅ'টি নিহিতি ভাৱে ভাল লাগিব তো আপোনাক ৰিকুৱেষ্ট কৰোঁ যদি ভিডিঅ'টি আপোনাক ভাল লাগি থ গোটেই লাইক সেয়াৰ আবসক্ৰাইব কৰিব ভুলিব নেকি